ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିକ୍ସ ଭେଜ୍ର ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆମେ ଘରୁଆ ମସଲା ଦେଇକି ବନେଇବା, ତାହା ବି ପୁଣି ବିନା ପିଆଜ ରସୁଣରେ। ଆଉ ୟାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣ ଗୋଟେ ଥର କଲେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଆଉ ଏହାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଏନ୍ଜୟ କରିପାରିବେ। ଆପଣ ସମସ୍ତଙ୍କୁ ମୋ channel bake and cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଇଭଳି ଭାବେ ଟିକେ ବଡ଼ ସାଇଜ୍ର କାଟିକି ନେଇ ନେଇଛି। ଆଉ ପନିର ଏଠି ମୁଁ 200 ଗ୍ରାମ ଖଣ୍ଡେ କାଟିକି ନେଇ ନେଇଛି। ତାପରେ ଆଳୁ ଏଠି ମୁଁ ଗୋଟେ ବ୍ୟବହାର କରିଛି। ମସଲା ପାଇଁ ଆମେ ଏଠି 1.5 ସ୍ପୁନ୍ ପୋସ୍ତ, 10ରୁ 12ଟି କାଜୁ, 2ଟି କଞ୍ଚା ଲଙ୍କା ଏବଂ ଅଧା ଇଞ୍ଚର ଛୋଟ ଛୋଟ କରିକି ଅଦା ଏଠି ଦେଇଦେବା। ତାପରେ ଆମେ ଟମାଟୋ ଏଠି ଗୋଟେ ବଡ଼ ସାଇଜ୍ର ଦେଇଦେବା। ଆଉ ଏଇସବୁକୁ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇକି ନେଇ ନେବା। ମୁଁ ଏଠି ଗୋଟେ ସ୍ପେଶାଲ ମସଲା ବନାଉଛି, ଯାହା ପାଇଁ ଆମେ ଧନିଆ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ ଆଉ ଗୋଟେ ବଡ଼ ଇଲାଇଚି ଆଉ 2ଟି ଗ୍ରୀନ୍ ଇଲାଇଚି ଏବଂ 3ଟିରୁ 4ଟି ଲବଙ୍ଗ ଏଠି ଆମେ ଦେଇଦେବା। ଆଉ ଏଇସବୁକୁ ଆମେ ଟିକେ ଆର କଲର୍ ଚେଞ୍ଜ ହେବା ଯାଏଁ ଭାଜିକିରି ନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଭାଜି ହେଇଗଲାଣି। ମୁଁ ୟାକୁ ଗୋଟେ ହେମଦସ୍ତାରେ କାଢ଼ିକି ନେଇ ନେଇଛି। ଆକୁ ଆମେ କ୍ରସ୍ କରିକି ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲି, ମୁଁ ଏଠି କଡ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ତାକୁ ଗରମ ହେଲା ପରେ ଏଇ ପରିବା ସବୁକୁ ଆମେ ଦେଇଦେବା ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକିରି ନେଇ ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସ୍ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରିକି ରଖନ୍ତୁ। ଆଉ ଏହାକୁ ଟିକେ ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା, ଜଷ୍ଟ 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଆମେ ଏହାକୁ ଆଉଥରେ ଓପେନ୍ କରିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଭାଜି ହେଇ ଆସିଲାଣି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଠି ବଢ଼ିଆ ଭାବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ଏହାକୁ କାଢ଼ି ନେବା। ତାପରେ ଏଠି ଗୋଟେ ପ୍ୟାନ୍ ଗରମ କରି ନେବା। ଆଉ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି। ଆଉ ପନିର ଯେଉଁ ଆମେ କାଟିକି ରଖିଥିଲେ, ସେ ପନିରକୁ ମଧ୍ୟ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକି ନେଇ ନେବା। ତ ବେଶୀ ଭାଜିବାନି, ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହିଁ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖି ନେବା। ତାପରେ କ'ଣ କରିବା ନା, ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇ ନେଇଛି। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡ ବି ନେଇ ନେଇଛି। ହାଫ୍ ଟି ସ୍ପୁନ୍ ଏଠି ଜିରା ଗୁଣ୍ଡ ମଧ୍ୟ ନେଇ ନେବା। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଏଠି ଦେଇଦେବା। ଆଉ ଏଇସବୁକୁ ଦେଲା ପରେ ଆମେ କ'ଣ କରିବା ନା, ଏଠି ଟିକେ ପାଣି ମିଶାଇ ନେବା। ତ 2 ଚାମଚ ପାଣି ମୁଁ ଏଠି ଦେଇଦେଇଛି। ଆଉ ପାଣି ଦେଲା ପରେ ଆମେ ଏହାକୁ ଚାମଚ ସାହାଯ୍ୟରେ ଏଇଭଳିଆ ବି ମିଶାଇକି ନେଇ ନେବା। ଆଉ ଏହାକୁ ସାଇଡ଼୍ କରିକି ରଖିଦେବା, ତା ଦ୍ୱାରା ମସଲାଟି ଆମର ବହୁତ ବଢ଼ିଆ ଭାବେ ଫୁଲିଯିବ। ତାପରେ ଆମେ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଗରମ କରି ନେବା। ଆଉ ସେଇ ଯେଉଁ ମସଲା ଆମେ ଘୋଳ ପ୍ରସ୍ତୁତ କରିଥିଲେ, ତାକୁ ଏଥିରେ ଦେଇଦେବା। ଆଉ ଦେଇକିରି ଏଇଭଳିଆ ଭାବେ ଟିକେ କଷେଇକିରି ନେଇ ନେବା। ମୁଁ ଏଠି ହାଲକା ପାଣି ମଧ୍ୟ ଆଡ଼୍ କରିନେଇଛି। ଆଉ ପାଣି ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ହେଇଯାଇଛି। ତ ଆମେ ଯେଉଁ ପରିବା ଭାଜିକି ରଖିଥିଲେ, ସେ ପରିବା ଗୁଡ଼ିକ ଏଠି ଦେଇଦେବା। ଆଉ ଦେଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ଏଇ ମସଲା ଦେହରେ କଷେଇକିରି ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେଇଛି। ଆଉ ଏହାକୁ ଭଲ ଭାବରେ ଗୋଟେ ଥର ଏପଟ ସେପଟ କରିକି ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ ଟିକେ ସମୟ ଏଇଭଳିଆ ଭାବେ ମିକ୍ସ କରିବା, ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ରେ ରଖନ୍ତୁ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଲୁଣ ଆଡ଼୍ କଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଯେତେବେଳେ ଏଇଟା ଟିକେ ବହୁତ ବଢ଼ିଆ ଭାବେ କଷେଇ ହେଇଯିବ, ଆମେ ଏଠି ଯେଉଁ କାଜୁ ଏବଂ ପୋସ୍ତର ପେଷ୍ଟ ବନେଇକି ରଖିଥିଲେ, ସେଇଟି ଏଠି ଦେଇଦେବା। ଆଉ ଦେଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ସେ ଜାର୍ ଧୋଇକି ମଧ୍ୟ ଏଠି କିଛି ପାଣି ମଧ୍ୟ ଆଡ଼୍ କରିନେବା। ଆଉ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ପାଖାପାଖି 2 ମିନିଟ୍ ମିକ୍ସ କଲା ପରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଘୋଡ଼େଇକି ଛାଡ଼ିଲା ପରେ ପାଖାପାଖି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଏହାକୁ ଗୋଟେ ଥର ଆଉ ଥରେ ଭଲ ଭାବରେ ଆମେ ମିକ୍ସ କରିକି ନେଇ ନେବା। ତାପରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ପୁଣି ଥରେ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ମଧ୍ୟ ଏଇଠି ବହୁତ ବଢ଼ିଆ ଭାବେ କଷେଇ ଆସିଲାଣି, ମାନେ ପରିବା ଆଉ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବେ କଷେଇ ହେଇଗଲାଣି। ତ ଧୀରେ ଧୀରେ ଏଥିରୁ ଅଏଲ୍ ମଧ୍ୟ ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଏଠି ପାଣି ଦେଇଦେବା। ତ ପାଣି ଆମକୁ ଯେତିକି ଦରକାର, ଆମେ ସେତିକି ଦେବା, ମାନେ ଆପଣ ଯେତିକି ଥିକନେସ୍ ବା ଗ୍ରେଭି ରଖିବେ, ସେତିକି ପାଣି ଦେବେ। ତ ମୁଁ ଏଇଟାକୁ ବେଶୀ ଗ୍ରେଭି ରଖିବିନି, ଜଷ୍ଟ ହାଲକା ଗ୍ରେଭି ରହିବ, ଯେମିତି ଜୁକ୍ ଜୁକ୍ ଟାଇପ୍ର, ସେଇ ଟାଇପ୍ର ମୁଁ ଏଠି ଗ୍ରେଭି ରଖିବି, ତ ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ତାପରେ ଆମେ ଏଠି ଯେଉଁ ପନିର ଭାଜିକି ରଖିଥିଲେ, ସେ ପନିରକୁ ମଧ୍ୟ ଦେଇଦେବା। ଆଉ ଦେଲା ପରେ ଆକୁ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା। ସ୍ଲୋ କରିକି ଆମେ ପାଖାପାଖି ଆକୁ 5ରୁ 6 ମିନିଟ୍ ପାଇଁ ଢାଙ୍କିକିରି ଛାଡ଼ିଦେବା। ତା ଦ୍ୱାରା ମସଲା ସହିତ ପରିବାଟା ମଧ୍ୟ ବହୁତ ବଢ଼ିଆ ଭାବେ ସିଝିଯିବ ଆଉ ବହୁତ ବଢ଼ିଆ ଭାବେ ଏଇଟା ହେଇ ମଧ୍ୟ ଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ଏଠି ହେଇ ଆସିଲାଣି। ତ ଆମେ କ'ଣ କରିବା ନା ଏକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ଆମେ ମସଲା ପ୍ରସ୍ତୁତ କରିଥିଲେ, ହୋମମେଡ଼୍ ମସଲା, ସେଇ ମସଲାରୁ ପାଖାପାଖି 1.5 ଚାମଚ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ଏଇଭଳିଆ ଭାବେ ହାତରେ କ୍ରସ୍ କରିକି ଦେଇଦେଇଛି। ତା ଦ୍ୱାରା ଏଥିରେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ତାପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ ରଖନ୍ତୁ ଆଉ ଏହାକୁ ଗୋଟେ ଥର ମିକ୍ସ କରିକି ନେଇ ନିଅନ୍ତୁ। ତାପରେ ଆମେ ଏଠି ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଦେବା। ଏଇଟା ଅପସନାଲ୍, କିନ୍ତୁ ଆଡ଼୍ କଲେ ଆପଣଙ୍କୁ ଏହାର ଟେଷ୍ଟଟା ଏକଦମ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଚିନି ଆଡ଼୍ କଲା ପରେ ଏଠି ମୁଁ କିଛି ଘିଅ ମଧ୍ୟ ଆଡ଼୍ କରିଦେଇଛି। ପାଖାପାଖି ଗୋଟେ ଛୋଟ ଟିସ୍ପୁନ୍ ହୋମମେଡ଼୍ ଗୁଆ ଘିଅ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଗାଈ ଘିଅ ଆମର ଆସୁଛି, ସେଇଟା ମଧ୍ୟ ଏଠି ଦେଇପାରନ୍ତି। ତାପରେ ଆମେ ଏଠି କିଛି ଧନିଆ ପତ୍ର ମଧ୍ୟ କାଟିକି ଦେଇଦେବା। ଆଉ ଆପଣ ଘିଅ ବଦଳରେ ଚାହିଁଲେ ଏଠି ବଟର୍ ମଧ୍ୟ ଆଡ଼୍ କରିପାରିବେ। ତା ଦ୍ୱାରା ମଧ୍ୟ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମର ଦେଖନ୍ତୁ, ଘରୁଆ ମସଲା ଦେଇ ମିକ୍ସ ଭେଜ୍ ତରକାରୀଟି ବନିକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।